ସୂର୍ଯ୍ୟଙ୍କର ସୋତ ମୁହିଁ ସମମର ପ୍ରାଥ ସମୀ ସମୁନା ହେଉଛନ୍ତି ମୋହରି ଭଗ୍ନି ଆଉ ମୁଁ ହେଉଛି ମହାକାଳ ଖରାଳ ଗ୍ରହରାଜ ଶନି। ମୋର କୋପ ଦୃଷ୍ଟି ପଡ଼ିଲା ମାତ୍ରକେ କମ୍ପି ଉଠିବ ସୁନ୍ଦରା ବକ୍ଷ ଆଉ ମୋ ନାମ ସ୍ମରଣୀ ବ୍ରହ୍ମା ବିଷ୍ଣୁ ଶିବ ଓମ୍ ତୀର୍ଥର କାରଣ ମୁଁ ହେଉଛି ଗ୍ରହମାନଙ୍କ ମଧ୍ୟରେ ରାଜା ଗ୍ରହରାଜ ଶନି। देवर्षि असंतु देवर्षि आसन ग्रहण करंतु असंतु देवर्षि शनिदेव देवर्षि आज हठात गर्व अहंकार विकटाल हस कौन कहा उपरे पकाइब कि कोप दृष्टि देवर्षि मनुहे देवर्षि तमे कह ए त्रिपुरा मध्यरे किए से जड़े अच्छी जके गर्व करी ठिया हेबा मोहरी सम्मुखे किए से जड़े अच्छी दंभ देखाई ठिया हेबा मोहरी विरुद्धे अरे कह देवर्षि किए से अच्छी ए महिमंडल रे शनिदेव देवर्षि गर्व अहंकारटा हेउची सकल उत्पत्तिर मौलमणि तमने गर्व करी रावण हिरण्य हिरण्याक्ष एमाने सब सर्वनाशर प्रतीक होइछ। चक्र देवर्षि तमे मते अनासुर रावण हिरण्य हिरण्याक्ष सहित समान करुछन्ति ओ निच्च भाबुछन्ति ग्रहराज शनिर शक्ति तो शनिदेव देवर्षि अरे नहीं शनिदेव मु तो केवल तुमको प्रशंसा करे अच्छा प्रशंसा ही प्रशंसा नारायण नारायण किंतु शनिदेव देवर्षि तुम परि योग्य पित्र थाए थाउ तुम पिता सूर्यदेव को राक्षस राहुटा ग्रास करी सदा सर्वदा दियो कसम। चुप करो देवर्षि तमने तुम्हें बारंबार ग्रहराज शनिर शक्ति को थथा करुछ थथा अविश्वास करुछ ए ग्रहराज शनिर शक्ति को अवश्य देवर्षि अरे मो ठीक छाने देवर्षि मात्र से राहुटा अमृत पान करिछि बोली अच्छे नहीं तार मरण हेले देवर्षि आउ किए से जड़े अच्छे ए त्रिपुरा मध्यरे जके ग्रहराज शनि संगे हेबा पई समकक्ष अरे कह देवर्षि कह अछन कि शनिदेव कौन कहले हां अछंती नारायण किए देवर्षि शनिदेव केवल स्वर्गरे नहीं मर्त्य अच्छा एमती कबीर जे कि तुम ठारू रूप रे गुण रे बल रे सबु ठारू महान नारायण नारायण देवर्षि किए से पसंद अछि ए मंडल रे शनि देव मो बचन जन्म लभिछि मर्त्य भुवन नारायण नारायण शनिदेव
सनी दीप मुबचन जन्मला भीति मध्य भुवन सनी दीप मुबचन जन्मला भीति मध्य भुवन तुमठारू अटे से ही बलवान तुमठारू अटे से ही बलवान रूपी कंदर समान हे जन्मला भीति मध्य भुवन सनी दीप मुबचन जन्मला भीति मध्य भुवन संसार जानी महाशक्तिशाली कोई बंधीरा संसारे सार सर्व देखाई अंग देशे जान भक्ति भरे दोषे ब्रह्मा विष्णु शिव भक्ति भरे दोषे ब्रह्मा विष्णु सत्य कहे आत्मज्ञान जन्म लभि श्रीमद भुवन सनी दीप मुबचन जन्म लभि श्रीमद भुवन जन्म लभि श्रीमद भुवन जन्म लभि श्रीमद भुवन रहीचंतु रहीचंतु देवर्षि कौन कहले देवर्षि मो पिता स्वर्गीय थेब पुणी मर्त्यपुर को जाई सेठारे हरण करिसंती गोटाई मानवी बालिका कुंती को हौ सेठारे पुणी जन्म देइछंती कर्ण पथरी गोटाई चारच संतान कर्ण देवर्षि देवर्षि ए कथाटा कौन सत्य नहीं सत्य देवर्षि अवश्य ताहारी पुत्र ही वर्तमान सर्वश्रेष्ठ होगा जाऊँ त्रिपुरा मध्य आउ सी तो पुणी तुम संपर्क भाई से चारच संतान कर्णता केबे मो भाई हेबाकु संबोधन करि परिबि नहीं केबे नुहे सेटा मो भाई हेबा पई संपूर्ण भाई बोली भाई संगे कौन सतरे करिबो युद्ध नारायण नारायण अवश्य शनिदेव अवश्य देवर्षि नारायण अरे जते दरकार पड़े ताहले ताहले मु से चारज कर्ण सहित गरीबी तुमर संग्राम नारायण नारायण बारंबार कहूची गर्व अहंकार टा हेउची सकल उत्पत्तिर मौरमणि देवर्षि नारायण नारायण ताहारी संगे केबे न करबाद बार देबे करिबो निश्चित होइबो तुमे सुनिश्चित देवर्षि नारायण नारायण हेले शनिदेव देवर्षि तुमे भाबुथिबो मु ताहार सपक्ष रे कहूची बोली नाही शनिदेव देवर्षि तुमे आदम सेही कथा ही कर शीघ्र शीघ्र चली जाओ सेही मर्त्यर नगर देवर्षि मर्त्यर नगर जाई अंग देशे कर तार सहित हां देवर्षि मु बे आसु शनिदेव देवर्षि अविलंबे शीघ्र शीघ्र चली जाओ सेही मर्त्यर नगर देवर्षि नारायण नारायण देवर्षि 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 देवर्षि
ଅପେକ୍ଷା କର ଚାର ସନ୍ତାନ କର୍ଣ୍ଣ ଶନି ଯାଉଛି ଅଛି ତୋହରି ନିକଟେ ହରି ମୁଁ ତୋତେ ଦେବି ଉପଯୁକ୍ତ ଶିକ୍ଷା ଅପେକ୍ଷା କର ଚାର କର୍ଣ୍ଣ ଅପେକ୍ଷା କର ଘରେ ଥିବି ତୋର ବସ କରିଦେବି ଧ୍ୱଂସ ଅଂଶ ନ ରଖିବି ଛାର ଛର ଅଂଶ ନ ରଖିବି ଛାର ଛର ମହି କଳଙ୍କ ଦେବା ପାଇଁ ପ୍ରହରାଜ ସଙ୍ଗେ ନର ଛାର ପ୍ରହରାଜ ସଙ୍ଗେ କଳଙ୍କ ଚଳିବି କଳକ ଚଳିବ ବଂଶର ଭବିଷ୍ୟତ ଚଳିବ ବଂଶର କରି ତାକୁ କଳଙ୍କ ପଛେଇବି କଳଙ୍କ ନଥିବ ଆର ଥର କଳଙ୍କ ନଥିବ ଆର ଥର ଠିଆ ହୋ ଶନି ସେଇଠାରେ ଠିଆ ହୋ ହରି ଛାଡ଼ିଦିଅ ପ୍ରଥମର ପିତୃଦେବ ଗଗନ ଭାସ୍କର ଏଉଠାକୁ ଧଇଛ ଶନି ଏକାଇ ଅହଙ୍କାର ପଡ଼ିମ ପଡ଼ିଅ ହରି ଶିବି ସେଇ ମହିମଣ୍ଡଳକୁ କିନ୍ତୁ କାହିଁକି ମାନେ ଦେଖିବା ପାଇଁ ତମ ପାପ ପଙ୍କର କଳଙ୍କ ସନ୍ତାନକୁ କାହାକୁ ଅସୁନ୍ଦର କହିବା ପୂର୍ବରୁ ନିଜର ମୁଖକୁ ଥରେ ଦର୍ପଣରେ ଦେଖି ପରିଷ୍କାର କର ଶନି ନଚେତ୍ ତୋରି ମୁଖକୁ ଦେଖି ସମସ୍ତେ ଘୃଣ କରିବେ ଘୃଣ ତମେ ମତେ କଣ କହିବାକୁ ଚାହୁଁଛ ପିତା ଏଇଆ କହିବାକୁ ଚାହୁଁଛି ଯେ କାହାକୁ ନିର୍ଦ୍ଦୋଷ କରିବା ପୂର୍ବରୁ କାହାକୁ ଧିକ୍କାର ବର୍ଷଣ କରିବା ପୂର୍ବରୁ ନିଜକୁ ସମୀକ୍ଷା କରି ନିଅ ତୁମେ କେତେ ନିଷ୍କଣ୍ଟକ ଆଉ ନିର୍ଦ୍ଦେଶ ଆଉ ପରିଷ୍କାର ମଧ୍ୟ ପିତା ସୂର୍ଯ୍ୟ ଦେବ ତାହେଲେ ତମେ କୁହ ପିତା ତମେ କାହା ଅଗୋଚରରେ ଯାଇ ସେଇ ମହିମଣ୍ଡଳକୁ ତମେ ସେଠାରେ ହରଣ କରିଲ ଗୋଟାଏ ମାନବୀ ବାଳିକା କୁନ୍ତୀକୁ ଆଉ ସେଠାରେ ପୁଣି ଜନ୍ମ ଦେଇଛ କର୍ଣ୍ଣ ପଥରେ ଗୋଟାଏ ଜାରଜ ସନ୍ତାନ କଣ ପିତା କଣ ମୋ କଥାଟାକୁ ତମେ ଅସ୍ୱୀକାର କରିପାରିବ ପିତା ଅସ୍ୱୀକାର କରୁଛି ଶନି ସେ କର୍ଣ୍ଣଟା ଜାରଜ ନୁହେଁ ସେ କର୍ଣ୍ଣଟା ହେଉଛି ମୋର ଔରସର ସନ୍ତାନ କର୍ଣ୍ଣ ହେଉଛି ଗୋଟାଏ ଜାରଜ ସନ୍ତାନ ତମେ ମଧ୍ୟ ମୋ ପିତା ହେବା ପାଇଁ ସମ୍ପୂର୍ଣ୍ଣ ଅଯୋଗ୍ୟ ଆରେ ତମେ କପଟରେ ହରଣ କରିଥିଲ ସେଇ ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟାକୁ ତାଙ୍କଠାରୁ ତମେ ପାଇଛ କଠୋର ଅଭିଶାପ ପୁଣି ଥରେ ମର୍ତ୍ତ୍ୟପୁରକୁ ଯାଇ ସେଠାରେ ହରଣ କରିଲ ଗୋଟାଏ ମାନବୀ ବାଳିକା କୁନ୍ତୀକୁ ଆଉ କର୍ଣ୍ଣ ପଥରେ ଜନ୍ମ ଦେଲ ସେଠାରେ ଗୋଟାଏ ଜାରଜ ସନ୍ତାନ କର୍ଣ୍ଣ କାହିଁକି ପିତା କାହିଁକି ତମେ ମୋ ମଥରେ ଦେଉଛ ବାରମ୍ବାର କଳଙ୍କର ଟୀକା କାହିଁକି ପିତା କାହିଁକି ସେଇଟା ହେଉଛି ମୋର ଇଚ୍ଛା ସେ କର୍ଣ୍ଣଟା ହେଉଛି ମୋର ରକ୍ତର ସମ୍ପର୍କ କର୍ଣ୍ଣ ହେଉଛି ଗୋଟାଏ ଜାରଜ ସନ୍ତାନ ଏଇଟା ମଧ୍ୟ ମୋ ପତ୍ନୀ ଛାୟା ଗର୍ଭରୁ ଜନ୍ମ ନୁହଁ ଏଇଟା ହେଉଛି ଦାସୀ ମାୟା ଗର୍ଭରୁ ଜନ୍ମ ଏଇଟା ଗୋଟାଏ ଦାସୀ ପୁତ୍ର ଏଇଟା ଗୋଟାଏ ଦାସୀ ପୁତ୍ର କଣ କହିଲେ ପିତା ମୁଁ ହେଉଛି ଗୋଟାଏ ଦାସୀ ପୁତ୍ର ତ ଗୋଟାଏ ଦାସୀ ପୁତ୍ର ପଚାର ଏ ଦୁନିଆକୁ ପଚାର ତ ମାତା ମାୟାକୁ ଏଇଟା ହେଉଛି ଗୋଟାଏ ଦାସୀ ପୁତ୍ର
ସେଇଟା ହେଉଛି ଗୋଟାଏ ଦାସୀ ପୁତ୍ର କରନ୍ତୁ ସୈନିକ କରନ୍ତୁ ପିତା ବାରମ୍ବାର ଦାସୀ ପୁତ୍ର କହି ତମେ ମୋ ମଥରେ ଦେଉଛ କଳଙ୍କର ଟୀକା ନାଇଁ ମୁଁ ସେ କର୍ଣ୍ଣକୁ କେବେ ମୋ ଭାଇ ବୋଲି ସମ୍ବୋଧନ ଦେଇପାରିବି ନାହିଁ ଏତ ପିତା ଡାକେ ମତେ କରୁଛୁ ଦିକର ଦାସୀ ପୁତ୍ର ସୈନିକ ମୋ କଥା ନ ସହି ଛାଇଲ ପିତୃଳୟ ଗଲାରେ ମତେ ତ ନ ସହି ଛାଇଲ ପିତୃଳୟ ଗଲାରେ ଯେତେ ଯିଏ ବୁଝାଇଲେ ଲେଉଟି ନଇଲାରେ ଦାସୀ ହୋଇ ଭୟଥିଲ ପାଦର ପ୍ରେମ ମାଗିଲ ଦାସୀ ହୋଇ ଭୟଥିଲ ପାଦର ପ୍ରେମ ମାଗିଲ ଆକର୍ଷିତ କରିବନ ଆଲିଙ୍ଗନ କଲିରେ ମୁଁ ସେ ଚାରଜ ସନ୍ତାନ କର୍ଣ୍ଣଟାକୁ କେବେ ମୋ ଭାଇ ବୋଲି ସମ୍ବୋଧନ ଦେଇପାରିବି ନାହିଁ ସେଇଟାକୁ ଉତ୍ପାଟନ କରି ଫିଙ୍ଗିବି ନେଇ ସାଗର ଗର୍ଭକୁ କାରଣ ନଥିବ ସେ କର୍ଣ୍ଣ ଆଉ ନଥିବ ହାକାତୋଷୀ ମୋହରି ମଥାରେ ମୋହରି ମଥାରେ ମୋ ମଧ୍ୟର ତୋତେ କେବେ ନ କରିବି କ୍ଷମା ମୋ ମଧ୍ୟ ତୋ ଠାରୁ ନେବି ଚରମ ପ୍ରତିଶୋଧ ନାଇଁ ଶନି ନାଇଁ ପର୍ବତକୁ ମାରିଲେ ପଥର ସେ ପଥର ଲେଉଟି ଆସେ ବାଜିଥାଏ ନିଜର ଅଙ୍ଗରେ ମୋ ନୁହେଁ ତୋ କର୍ଣ୍ଣକୁ ଚରଜ କରି କରିଛ ଧିକ୍କାର ମୁଁ ଆଜି ତୋତେ ଦେଉଛି ସତର୍କ ଦମ୍ଭ ଦେଖାଇ କେବେ ନ ଯିବୁ କର୍ଣ୍ଣର ସମ୍ମୁଖେ ଭାଙ୍ଗି ଦେବ ତୋର ଗର୍ବ ଦମ୍ଭ ଅହଙ୍କାର ପଡ଼ିବ ପଡ଼ିଆ ଚକ୍ର କହୁଛି ତମ ଧମକରେ ନାଇଁ ତମ ଧମକରେ ଧମକ ନୁହେଁ ମୁଖ ଦେଉଛି ନିର୍ଦ୍ଦେଶ ଆଉ ମଧ୍ୟ ସତର୍କ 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 অপেক্ষা কর চারজ সন্তান কর্ণ শনি যাଉଛି ଅଛି ତୋହରି ନିକଟେ ଆରେ ମୁଁ ତୋତେ ଦେବି ଉପଯୁକ୍ତ ଶିକ୍ଷା